ଆଜି ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟ ସଚିବ ମହୋଦୟ ଏବଂ ଡିଜିପି ମହୋଦୟ ଆଜିର ପ୍ରେସ୍କୁ ବ୍ରିଫ୍ କରିବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ମୁଖ୍ୟ ସଚିବ ମହୋଦୟଙ୍କୁ ସେ ଆସିକି ପ୍ରେସ୍ ବ୍ରିଫିଂରେ ସୂଚନା ଦେବେ। ବନ୍ଧୁଗଣ ନମସ୍କାର, ମୁଁ ଗୋଟେ ଅତି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବା ପାଇଁ ଆସି ଆଜି ଏଠି ଠିଆ ହୋଇଛି ଆପଣଙ୍କ ସାମ୍ନାରେ। ଆପଣମାନେ ଜାଣିଛନ୍ତି ଏ ଯେଉଁ COVID-19 ପ୍ୟାଣ୍ଡେମିକ୍ ଆରମ୍ଭ ହେଲା ପରେ ଏବଂ ଭାରତକୁ ଆସିବା ପୂର୍ବରୁ ମଧ୍ୟ ଆମେ ଭାରତର ବିଭିନ୍ନ ପ୍ରଦେଶ ତା ସାଙ୍ଗରେ ଓଡ଼ିଶା ମଧ୍ୟ ଅନେକ ଆଡ଼ଭାନ୍ସ ଆକ୍ସନ୍ ନେଇଥିଲା। ଓଡ଼ିଶାରେ ଆମେ କେତେଟା ବେଷ୍ଟ ପ୍ରାକ୍ଟିସ୍ ଯେଉଁ କରିଥିଲୁ ସେଇଟା ବର୍ତ୍ତମାନ ଭାରତରେ ବିଭିନ୍ନ ପ୍ରଦେଶ ଫଲୋ କରୁଛନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଆମେ ଯେଉଁ ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନ୍ ଅଫ୍ ପିପୁଲ୍ ହୁ ହାଭ୍ ରିଟର୍ନ ଫ୍ରମ୍ ଏବ୍ରଡ୍ କରିଥିଲୁ, ଆଉ ଯେଉଁ କ୍ୟାସ୍ ଇନ୍ସେଣ୍ଟିଭ୍ ଦେଇଥିଲୁ ସେଥିରେ ତା'ର ସୁଫଳ ଆମକୁ ମିଳୁଛି। ଆମେ ପ୍ରଶାସନ ତରଫରୁ ପୋଲିସ, ହେଲ୍ଥ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଅନେକ ଷ୍ଟ୍ରେଚ୍ ହୋଇଛି ଏହି କାର୍ଯ୍ୟକ୍ରମ ନେଲାବେଳକୁ, ତଥାପି ମଧ୍ୟ ଆମର ରିଜଲ୍ଭ ଷ୍ଟ୍ରଙ୍ଗ୍ ଅଛି ଏବଂ ଆଗକୁ ଆମେ ଆହୁରି ମଧ୍ୟ ଏଇ ଯେଉଁ ପ୍ୟାଣ୍ଡେମିକ୍ର ମୁକାବିଲା କରିବା ପାଇଁ ଉଦ୍ୟମ ନେବୁ। ଆମେ ଦେଖିଲୁ ଲୋକମାନଙ୍କ ଭିତରୁ ବହୁତ କୋଅପରେସନ୍ ମିଳିଲା, ପ୍ରଶାସନ ଆଉ ଓଡ଼ିଶାର ଜନସାଧାରଣ ମିଶିକରି ଆମେ ଯେଉଁ ମୁକାବିଲା କରୁଛୁ ତା'ର ଯେଉଁ ସଫଳତା ଫଳ ହେଉଛି। 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଗୋଟେ ଇଣ୍ଟର୍ନାଲ୍ ଟାର୍ଗେଟ୍ ରଖିଥିଲୁ ଯେ ଆମର କୋଭିଡ଼ ପଜିଟିଭ୍ କେସ୍ ସିଙ୍ଗିଲ୍ ଡିଜିଟ୍ ରଖିବୁ ଏବଂ ଆମେ ସାଟିସ୍ଫାଏଡ଼୍ ଦେଟ୍ ଏପର୍ଯ୍ୟନ୍ତ ଆମର 5ଟି କେସ୍ ମଧ୍ୟ ମୋଟେ ହୋଇଛି। ବର୍ତ୍ତମାନ କିନ୍ତୁ ଭାରତରେ ଯେଉଁଭଳିଆ ସ୍ପାଇକ୍ ହେଲାଣି କେସ୍ରେ, ଆମେ ବହୁତ ବେଶୀ ପ୍ରିପାରେସନ୍ କରିବା ଦରକାର ଏବଂ ତା ପାଇଁ ଅନେକ ପ୍ରକାରର ପ୍ଲାନ୍ଡ ଷ୍ଟ୍ରାଟେଜି ଆମେ ଆଡ଼ପ୍ଟ କରିବୁ ଆଗାମୀ ଦିନରେ। ବର୍ତ୍ତମାନ ଯେଉଁ କେସ୍ ଗୁଡ଼ାକ ଆମେ ଦେଖିଲୁ ପଜିଟିଭ୍ କେସ୍ ଓଡ଼ିଶାରେ ବାହାରିଲା, ଏଥିରୁ ପ୍ରାୟ 80% କେସ୍ ଆମେ ଭୁବନେଶ୍ୱରରେ ପାଇଲୁ, 5ଟାରୁ 4ଟା କେସ୍ ପାଇଲୁ, ଆଉ ଭଦ୍ରକରେ 20% ଗୋଟେ କେସ୍ ମିଳିଲା। ଏଇ ଯେଉଁ କେସ୍ ଗୁଡ଼ାକ ମିଳିଲା, ପ୍ରଥମରେ କେସ୍ ଗୁଡ଼ାକ ଫରେନ୍ ଟ୍ରାଭେଲ୍ ହିଷ୍ଟ୍ରି ଥିଲା, କିନ୍ତୁ ସୂର୍ଯ୍ୟନଗରରେ ଯେଉଁ ପହରଦିନ ଯେଉଁ କେସ୍ ବାହାରିଲା ଭୁବନେଶ୍ୱରରେ, ସେଇଟା ଗୋଟେ ପର୍ଟିକୁଲାରଲି ଚିନ୍ତାଦାୟକ ଜିନିଷ। କାହିଁକି ତାଙ୍କର କୌଣସି ଫରେନ୍ ଟ୍ରାଭେଲ୍ କିମ୍ବା ଭାରତର ଓଡ଼ିଶାର ବାହାରକୁ ଯିବାର ମଧ୍ୟ ହିଷ୍ଟ୍ରି ନଥିଲା। ଏଇ ଯେଉଁ ଟ୍ରାନ୍ସମିସନ୍ଟା କେମିତି ହେଲା ତାକୁ ଜାଣିବା ପାଇଁ ଆମେ ସେ ଏରିଆକୁ କଣ୍ଟେନମେଣ୍ଟ କରିଦେଇଛୁ, ବ୍ଲକ୍ କରିଦେଇଛୁ ଏବଂ ଆମର ଯେଉଁ ସ୍ପେଶାଲାଇଜ୍ ଟିମ୍ ଅଛି ବର୍ତ୍ତମାନ ଘରକୁ ଘର ଯାଇ ତା'ର ଟ୍ରାକ୍ ଡାଉନ୍ କରୁଛନ୍ତି। ଆମେ ଏଇ ଯେଉଁ ସପ୍ତାହରେ ବର୍ତ୍ତମାନ ପ୍ରବେଶ କଲେ, ଏହି ସପ୍ତାହଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଆମେ ଗୋଟେ ସସ୍ପେକ୍ଟ ଯିଏକି କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ଆମ ଭିତରେ ଜଣେ ଥିଲେ, ତା'ର ସର୍ଭିଲାନ୍ସ ଆଉ ଟ୍ରାକିଂ କରିବା ପାଇଁ ଆମକୁ ଯଥାସମ୍ଭବ ଯେତେ ଯାହା ହୋଇପାରିବ ଅଲ୍ ପସିବୁଲ୍ ଷ୍ଟେପ୍ସ ଆମକୁ ନେବାକୁ ପଡ଼ିବ। ଆମକୁ ଡାକ୍ତରମାନଙ୍କୁ, ପ୍ୟାରାମେଡ଼ିକ୍ସମାନଙ୍କୁ, ସ୍ପେଶାଲାଇଜ୍ଡ ଏଜେନ୍ସିସ୍କୁ, ଆଡ଼ମିନିଷ୍ଟ୍ରେସନ୍ର ଡିଫରେଣ୍ଟ ୱିଙ୍ଗ୍କୁ ଆମକୁ ଏଲାଉ କରିବାକୁ ପଡ଼ିବ, ସେମାନେ ଅଲ୍ ପସିବୁଲ୍ ଷ୍ଟେପ୍ସ ନେଇକରି ସର୍ଭିଲାନ୍ସ କରିବା ଆରମ୍ଭ କରିବେ, ଭଦ୍ରକରେ ମଧ୍ୟ କରିବେ, ଭୁବନେଶ୍ୱରରେ ମଧ୍ୟ କରିବେ। ବର୍ତ୍ତମାନ ଲକ୍ଡାଉନ୍ ଯେଉଁ ଏମ୍ଏଚ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ବଳରେ ଯେଉଁ ଚାଲିଛି 21 ଡେଜ୍ 14th ପର୍ଯ୍ୟନ୍ତ, ସେଥିରେ ଗୁଡ଼ାଏ ଏକ୍ସେପ୍ସନ୍ସ ଅଛି। ଆମେ ଦେଖିଲୁ ଆମ ଏକ୍ସପିରିଏନ୍ସରେ ଯେ ଏଥିରେ ଆମର ଯେଉଁ ସର୍ଭିଲାନ୍ସର ବଡ଼ ବହୁତ ଡିଷ୍ଟର୍ବେନ୍ସ ହେଉଛି, ତେଣୁ ଗଭର୍ଣ୍ଣମେଣ୍ଟ ଆମର ଚାହୁଁଛି ଯେ ଆଗାମୀ 48 ଆୱାର୍ସ ଭିତରେ, ମାନେ ଆଗେ ଷ୍ଟାର୍ଟିଂ ଫ୍ରମ୍ 8 PM ଟୁଡ଼େ, ଆଜି ସନ୍ଧ୍ୟା ଆଠଟା ପରେ, ସଣ୍ଡେର 8 PM ମାନେ 48 ଆୱାର୍ସ ଭିତରେ ଭୁବନେଶ୍ୱରରେ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ସେଭଳିଆ ଭଦ୍ରକରେ ମଧ୍ୟ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ, ଭଦ୍ରକ ଟାଉନ୍ର ସଟ୍ଡାଉନ୍ କରାଯିବ, ଭଦ୍ରକ ଜିଲ୍ଲା ନୁହଁ, ଭଦ୍ରକ ଟାଉନ୍ର। ଭୁବନେଶ୍ୱର ଆଉ ଭଦ୍ରକ, ଭୁବନେଶ୍ୱର ସିଟି ଆଉ ଭଦ୍ରକ ଟାଉନ୍ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ ଏବଂ ଯେଉଁ ସବୁ ପାସ୍ ଆମେ ଆଗରୁ ଏଲାଉ କରିଥିଲୁ ବିଭିନ୍ନ ଏକ୍ସେପ୍ସନ୍ସ ଯାହା ଅଛି, ସବୁ ୱିଡ୍ର ସବୁ ସସ୍ପେଣ୍ଡ ହେବ। ସେଇ ବିଷୟରେ ମୁଁ କହିସାରିଲା ପରେ ଡିଜି ପୋଲିସଙ୍କୁ ଅନୁରୋଧ କରିବି ସେ ଆପଣମାନଙ୍କୁ କ'ଣ ସବୁ ନୂଆ
ରେଷ୍ଟ୍ରିକ୍ସନ୍ସ ବା କ'ଣ କେଉଁ ଭଳିଆ ପାସ୍ ନିଆଯିବ ତାକୁ ଆପଣଙ୍କୁ ସେ ସମ୍ୟକ ଭାବରେ ବୁଝେଇବେ। ମୋର ଏତିକି କହିବା କଥା ଯେ ଆମେ ଜନସାଧାରଣଙ୍କମାନଙ୍କଠୁ ବହୁତ କୋପରେସନ୍ ପାଇଛୁ। ଏଇ ପ୍ୟାଣ୍ଡେମିକ୍ର ଆସିଲା ପରେ ସରକାର ଆଉ ଜନସାଧାରଣ ଏକା ସାଙ୍ଗରେ ମିଶିକି କାମ କରିଛନ୍ତି ଏବଂ ଯେହେତୁ ଆମ କମ୍ୟୁନିଟି ଭିତରେ ଟ୍ରାନ୍ସମିସନ୍ର ଆଶଙ୍କା ଅଛି, ଆମକୁ ଏଇ ସର୍ଭିଲେନ୍ସକୁ ଆଉ ଗୋଟେ ସୋପାନକୁ ଆଉ ଗୋଟେ ଷ୍ଟେପ୍କୁ ଆଗକୁ ନେବାକୁ ପଡ଼ିବ ଏବଂ ଯେଉଁ ସାଇଣ୍ଟିଫିକ୍ ଟ୍ରାକିଂ ଏଣ୍ଡ ଟ୍ରେସିଂ ମଧ୍ୟ କରିବାକୁ ପଡ଼ିବ। ଯେଉଁ ସବୁ WHOଙ୍କର ପଦ୍ଧତିରେ ବର୍ତ୍ତମାନ ଆଜି ସନ୍ଧ୍ୟା 8ଟା ପରେ ଯେଉଁ ସଟ୍ଡାଉନ୍ର ବେନିଫିଟ୍ ନେଇକି ଆଡମିନିଷ୍ଟ୍ରେଟିଭ୍ ଏଜେନ୍ସିଜ୍ ତାଙ୍କର ଟ୍ରାକିଂ କରିବେ, ଟେଷ୍ଟିଂ କରିବେ ଏବଂ ଆମକୁ ଏହିସବୁ ଷ୍ଟେପ୍ ନେଇସାରିଲା ପରେ ଗୋଟେ ନିରାପଦର ଗୋଟେ ନୂଆ ଷ୍ଟେପ୍ରେ ଆମେ ପହଞ୍ଚିପାରିବା। ତେଣୁ ଆପଣମାନଙ୍କର ପୂର୍ଣ୍ଣ କୋଅପରେସନ୍ ଆମକୁ ଦରକାର ଏବଂ ଆପଣମାନଙ୍କ କୋଅପରେସନ୍ ବିନା ଆମେ ଏଇ ଏଇ ଯେଉଁ ପ୍ୟାଣ୍ଡେମିକ୍କୁ COVID-19କୁ ଫାଇଟ୍ କରିପାରିବା ନାହିଁ। ମୁଁ ଆଉ ମଧ୍ୟ କହିବାକୁ ଚାହୁଁଛି ଯେ ଏଇ ଯେଉଁ 48 hours ଆମେ କହୁଛୁ, ଆଜି ସନ୍ଧ୍ୟା 8ଟାରୁ ରବିବାର ଦିନ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 48 hours ଭିତରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ଓଷ୍ଟମାର ଯିଏ MD ଅଛନ୍ତି ଏବଂ SRC ଅଛନ୍ତି, ସିଏ ଗୋଟେ MHR ଅର୍ଡ଼ରର ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା ତାକୁ ୱିଡ୍ର କରି ନୂଆ ଗୋଟେ ଅର୍ଡ଼ର ବାହାର କରିଛନ୍ତି, ଯାହାଫଳରେ ଯାହାଦ୍ୱାରା ଯେଉଁ ଲୋକମାନେ ସଟ୍ଡାଉନ୍ ଅର୍ଡ଼ର ପାଳନ କରିବେ ନାହିଁ ଏବଂ ଘର ବାହାରେ ବୁଲିବେ ତାଙ୍କୁ ପୁଲିସ୍ ଏବଂ ଅନ୍ୟାନ୍ୟ ଏନ୍ଫୋର୍ସମେଣ୍ଟ ଏଜେନ୍ସିଜ୍ ଘରୁ ନେଇକରି ଆମ ସରକାରୀ କ୍ୱାରେଣ୍ଟାଇନ୍ ଯେଉଁ ଫେସିଲିଟି ଅଛି ସେଇଠି ରଖିବାକୁ ବାଧ୍ୟ ହେବେ 14 days ପାଇଁ। ଏବଂ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଯେଉଁ ପେନାଲ୍ ପ୍ରୋଭିଜନ୍ ଅଛି, ପେନାଲ୍ ପ୍ରୋଭିଜନ୍ ତହତରେ ମଧ୍ୟ ଆକ୍ସନ୍ ନିଆଯିବ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଅନୁରୋଧ କରୁଛି ଯେ ଫୁଲ୍ କୋଅପରେସନ୍ କରନ୍ତୁ। ଏଇଟା ଆପଣଙ୍କ ନିଜର ହେଲ୍ଥ ପାଇଁ କରାଯାଉଛି, ପବ୍ଲିକ୍ ହେଲ୍ଥ କରିବା ପାଇଁ। ଯଦି କିଛି ଲୋକ କୋଅପରେଟ୍ ନ କରିବେ ତାହେଲେ ସବୁ ଜନସାଧାରଣଙ୍କର ହେଲ୍ଥ ବିପଦରେ ପଡ଼ିବ। ତେଣୁ ଏଇ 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 ଯେଉଁ ପ୍ଲାଟଫର୍ମର ସୁଯୋଗ ନେଇ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ଆପଣମାନେ ଏଇ ଯେଉଁ 48 hours ଟିକେ ସାକ୍ରିଫାଇସ୍ ବେଶୀ କରନ୍ତୁ।